ଆମେ ଏଠିକି ଏଇଥିପାଇଁ ଆସିଥିଲୁ ଯେ ଆମ ଦୁଇ ପରିବାର ଭିତରେ ଯେଉଁ ଛୁରୀ ଆଉ ବନ୍ଧୁକ ଲଢ଼େଇ ଚାଲିଛି ସେଇଟା ଯେମିତି ବନ୍ଦ ହେବ। ଆମ ଭିତରେ ବହୁତ ମତ ପାର୍ଥକ୍ୟ ରହିଛି, କିନ୍ତୁ ସେ ସବୁର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ହେଇପାରିବ। ଆଉ ସେଇଥିପାଇଁ ତମେମାନେ ତମ ପରିବାର ଦୁଇ ଜଣ ଆଉ ଆମେ ଆମ ପରିବାର ଦୁଇ ଜଣକୁ ବାଛିବୁ, ଆଉ ସେଇ ଚାରି ଜଣକୁ ନେଇ ଗୋଟେ କମିଟି ଗଠନ କରାଯିବ।